ଏହି ଅଭ୍ୟାସ ଛାଡ଼ିଦିଅ, ନଚେତ୍ ସର୍ବଦା ଚିନ୍ତାରେ ରହିବ। 1. ସର୍ବଦା ଅନ୍ୟମାନଙ୍କର ତ୍ରୁଟି ଖୋଜିବା। 2. ଅଯଥା କଥାବାର୍ତ୍ତା ଏବଂ କାର୍ଯ୍ୟରେ ତୁମର ସମୟ ନଷ୍ଟ କରିବା। 3. ତୁମର ସମ୍ପର୍କୀୟ ଏବଂ ବନ୍ଧୁଗଣ ସହିତ ସ୍ଥିତି ତୁଳନା କରିବା। 4. ଆୟ ଅଧିକ ନଥାଇ କେବଳ ଦେଖାଇ ହେବା ପାଇଁ ଖର୍ଚ୍ଚ କରିବା। 5. ଘରର ବୃଦ୍ଧ ଓ ଜ୍ଞାନୀ ଲୋକମାନଙ୍କର ପରାମର୍ଶକୁ ଅଣଦେଖା କରିବା। 6. କ୍ୟାରିୟର ନିର୍ମାଣ କରିବା ସମୟରେ ମଜାମସ୍ତିରେ ସମୟ କଟେଇବା। 7. ଗୃହ ପାଇଁ ଦାୟିତ୍ୱହୀନ ହେବା। 8. ନିଜ ସ୍ୱାସ୍ଥ୍ୟ ପ୍ରତି ବେପରୁଆ ହେବା। 9. ନିଜ ଭବିଷ୍ୟତ ପାଇଁ ଯୋଜନା ନ କରିବା। 10. ଅନ୍ୟମାନଙ୍କର ଅନୁପଯୁକ୍ତ ଦାବିକୁ ନା ନ କହିପାରିବା। 11. ପରିବାର ପାଇଁ ଯଥେଷ୍ଟ ସମୟ ନ ଦେବା। 12. ଗର୍ବୀ, ଅହଙ୍କାରୀ ହେବା ଏବଂ ମାନବିକତା ଭୁଲିଯିବା। 13. କେବଳ ମିଛ ପ୍ରତିଷ୍ଠା ଏବଂ ପ୍ରାଚୁର୍ଯ୍ୟ ପାଇଁ ଅତ୍ୟଧିକ କରଜ ନେବା।